ବିଜୁଳି ମାରିଲେ କରିବେ କ'ଣ? କେମିତି ରହିବେ ସୁରକ୍ଷିତ? ଦେଖନ୍ତୁ କ'ଣ କରିବେ ନାହିଁ। ବନ୍ଧୁଗଣ, ବର୍ତ୍ତମାନ ସମୟରେ ପଶ୍ଚିମାଞ୍ଚଳ ପ୍ରଭାବରେ ସାରା ରାଜ୍ୟରେ ବଜ୍ରପାତ ହେଉଛି ଆଉ ଅନେକ ଜନଜୀବନ କ୍ଷତି ହେଉଛି। ଆଜି ଆମେ ଆପଣଙ୍କୁ କହିବୁ ବଜ୍ରପାତର ହେବାର କାରଣ ଏବଂ ଏହି ସମୟରେ କ'ଣ କରିବା ଉଚିତ। ବଜ୍ରପାତର ମୁଖ୍ୟ କାରଣଗୁଡ଼ିକ ହେଉଛି ସମୁଦ୍ରରେ ସ୍ଥଳଭାଗକୁ ଜଳୀୟ ବାଷ୍ପ ପ୍ରବାହ ହୋଇଥାଏ। ଆଣ୍ଟିସାଇକ୍ଲୋନ୍ ଦ୍ୱାରା ଦକ୍ଷିଣ ପୂର୍ବ ଦକ୍ଷିଣ ଦିଗରେ ପବନ ବହିଥାଏ। ବାୟୁମଣ୍ଡଳର ଆର୍ଦ୍ରତା ଅଧିକ ରହିଲେ ଏହିଭଳି ହୋଇଥାଏ। ଭୂପୃଷ୍ଠ ଓ ବାୟୁମଣ୍ଡଳର ତଳ ସ୍ତର ତାତିବା କାରଣରୁ ଉପରକୁ ଉଠେ, ଯାହାଦ୍ୱାରା ବଜ୍ରପାତ ହୋଇଥାଏ। ଆଉ ଏକ କାରଣ ହେଉଛି ଜଳୀୟ ବାଷ୍ପ ଉପରକୁ ଉଠିବା ପାଇଁ ଆଉ ଏକ ମାଧ୍ୟମ ହେଉଛି ଟ୍ରଫ୍ ଲାଇନ୍। ବଙ୍ଗୋପସାଗରରୁ ଉପକୂଳବର୍ତ୍ତୀ ଜିଲ୍ଲାକୁ ଆର୍ଦ୍ରତା ଥିବା ସାମୁଦ୍ରିକ ପବନ ବହେ, ଯାହାଦ୍ୱାରା ବଜ୍ରପାତ ହୋଇଥାଏ। ବଜ୍ରପାତ ସମୟରେ ବା ବିଜୁଳି ମାରିଲେ ଭୁଲରେ ବି ଘରୁ ବାହାରକୁ ବାହାରନ୍ତୁ ନାହିଁ। ଘର ଭିତରେ ରୁହନ୍ତୁ। ବଜ୍ରପାତ ବେଳେ ଛାତ ଘରେ ରହିବା ସବୁଠୁ ସୁରକ୍ଷିତ ହୋଇଥାଏ। ଯଦି ଚାଳ କି ଅନ୍ୟ କୌଣସି ଘରେ ଅଛନ୍ତି ତେବେ ସେଠାରେ ରୁହନ୍ତୁ ନାହିଁ। ଏହାସହ ମୋବାଇଲ ଭଳି ଇଲେକ୍ଟ୍ରୋନିକ୍ ଡିଭାଇସ୍ ଭୁଲରେ ବି ବ୍ୟବହାର କରନ୍ତୁ ନାହିଁ। ଏମିତି ସମୟରେ ମୋବାଇଲକୁ ସୁଇଚ୍ ଅଫ୍ କରିଦିଅନ୍ତୁ, ନଚେତ୍ ଦୂରେଇ ରଖନ୍ତୁ। ଏହା ବାଦ୍ ଯଦି ଘର ଭିତରେ ଅଛନ୍ତି, ଝରକା ଏବଂ କବାଟ ପାଖରୁ ଦୂରେଇ ରୁହନ୍ତୁ। ବାହାରେ ଥିଲେ ନଇଁ ପଡ଼ି ଆଣ୍ଠୁକୁ ବଙ୍କା କରି ଛାତିରେ ଲଗାଇ ବସି ପଡ଼ନ୍ତୁ। ନିଜକୁ ଯେତେ ସଙ୍କୁଚିତ କରିପାରିବେ ସେମିତି କରି ବସନ୍ତୁ। କେବେ ବି ସିଧାସଳଖ ମାଟି ଉପରେ ଶୁଅନ୍ତୁ ନାହିଁ। ଯଦି ଆପଣ ବାହାରେ ଅଛନ୍ତି ବା ମାଟି ଉପରେ ଅଛନ୍ତି, ବିଜୁଳି ମାରିବା ସମୟରେ ଯଦି ଆପଣ କାରରେ ଥିବେ, ଗାଡ଼ି ଡୋର୍ ବନ୍ଦ କରିଦିଅନ୍ତୁ। ଗାଡ଼ିର ଝରକା ମଧ୍ୟ ବନ୍ଦ କରିଦିଅନ୍ତୁ। ଏହାଛଡ଼ା ପାଣିଠାରୁ ସର୍ବଦା ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। କୌଣସି ଜଳାଶୟ ବା ଜଳ ପାଖରେ ଅଛନ୍ତି ତେବେ ବଜ୍ରପାତ ସମୟରେ ସେଠାରୁ ଦୂରେଇ ଚାଲିଯାଆନ୍ତୁ। କାରଣ ପାଣିରେ ଇଲେକ୍ଟ୍ରିସିଟି ପ୍ରବାହ ଜଲ୍ଦି ହୋଇଥାଏ। ଗୋଟେ କରେଣ୍ଟ ଉତ୍ପତ୍ତି ହୁଏ ଆଉ ଆପଣଙ୍କ ଜୀବନ ଚାଲିଯିବାର ସମ୍ଭାବନା ଥାଏ। ତେଣୁ ଏହି ସମୟରେ ସାୱାର ଲଗାଇ ଗାଧାନ୍ତୁ ନାହିଁ। ମେଟାଲ ତଥା ଧାତୁ ସାମଗ୍ରୀକୁ ସ୍ପର୍ଶ କରନ୍ତୁ ନାହିଁ। ବଜ୍ରପାତ ସମୟରେ ତାର ବାଡ଼, ସାଇକେଲ ଠାରୁ ଦୂରେଇ ରହନ୍ତୁ। ଟିଭି ଭଳି ଇଲେକ୍ଟ୍ରିକ୍ ସାମଗ୍ରୀକୁ ବିଦ୍ୟୁତ ବୋର୍ଡ ଠାରୁ କାଢ଼ି ଦିଅନ୍ତୁ। ଯେବେ ବଜ୍ରପାତ ହେଉଛି, ଯଦି କୌଣସି ଇଲେକ୍ଟ୍ରିକ୍ ସାମଗ୍ରୀ ବ୍ୟବହାର କରୁଛନ୍ତି, ଏବେ ଏହାଠାରୁ ଦୂରେଇ ରଖନ୍ତୁ। ଏମିତି ନୂଆ ନୂଆ କଥା ଜାଣିବାକୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।